ଆଜ୍ଞା ନମସ୍କାର। ଆଜି ଆପଣମାନଙ୍କୁ RR ଫୁଡ୍ସ ଆଣ୍ଡ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ସ୍ୱାଗତ ଜଣାଉଛୁ। ଆଜି ଆସନ୍ତୁ ଦେଖିବା ମୋ ଗାଁର କିଛି ପର୍ବପର୍ବାଣୀ ଉଦ୍ଦେଶ୍ୟରେ କିଛି ଭିଜୁଆଲ। ବାର ମାସରେ ତେର ପର୍ବ, ପ୍ରତ୍ୟେକ ମଣିଷର ଆଶା ଥାଏ କିଛି ପର୍ବପର୍ବାଣୀ ଉପଭୋଗ କରିବାକୁ। ଏ ହେଉଛି ସେହି ପର୍ବର କିଛି ଦୃଶ୍ୟ। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଅତିବାହିତ ହୋଇଯାଇଛି ହୋଲି, ଏହି ହୋଲିର ପର୍ବ। ଏ ହୋଲିର ପର୍ବ ସତ, କିନ୍ତୁ ମୋ ଗାଁରେ ହୁଏ ରାଧାକୃଷ୍ଣ ଏବଂ ମହାଦେବଙ୍କର ମହାମିଳନ। ଓଡ଼ିଶାର ପ୍ରତ୍ୟେକ ମେଳନ ରାଧାକୃଷ୍ଣ ମେଳନ ନାମରେ ନାମିତ ହୋଇଥାଏ, କିନ୍ତୁ ମୋ ଗାଁର ମେଳନ ହରିହର ମେଳନ, ହରି ଏବଂ ହରଙ୍କର ମେଳନ। ସେଥିପାଇଁ ତ ଏଇ ଗାଁର ମେଳନକୁ ଟିକିଏ ପ୍ରାଧାନ୍ୟ ଦେଇଥାନ୍ତି ପ୍ରତ୍ୟେକ ଶ୍ରଦ୍ଧାଳୁମାନେ। ଆଜି ନୁହେଁ କି କାଲି ନୁହେଁ, 500 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ମେଳନ। ମଣିଷର ସାମାଜିକ ଚଳଣି ଭିତରେ ଯେମିତି କିଛି ନିୟମ ଥାଏ, ସେମିତି ଏ ମହାମିଳନରେ କିଛି ନିୟମ ମଧ୍ୟ ଅଛି। ପ୍ରଥମେ ହଲିଝୁଲି କୀର୍ତ୍ତନ ଶୋଭାଯାତ୍ରାରେ ଆସନ୍ତି ରାଧା ମାଧବ, କାରଣ ଏ ମେଳନର ମୁଖ୍ୟ ଠାକୁର ବା ମୁଖ୍ୟ ମୁରବୀ ଭାବରେ ତାଙ୍କୁ ସମସ୍ତେ ହିଁ ମାନନ୍ତି। ତାପରେ ଜଣକ ପରେ ଜଣେ ବାବା ପ୍ରସନ୍ନ କ୍ଷେମେଶ୍ୱର ମନ୍ଦିରକୁ ଅଭିର ଦେବା ପାଇଁ ଯାଆନ୍ତି। ସେଇଠାରୁ ଆରମ୍ଭ ହୁଏ ବ୍ରାହ୍ମଣ ଗାଁ ହରିହର ମେଳନର ପବିତ୍ର ଦୃଶ୍ୟ। Thank you.
ପୋଖରୀ ଚାରିପାଖେ ପ୍ରଭୁଙ୍କର ଦୃଶ୍ୟ ଟିକେ ନିଆରା, ଯେମିତି ଲାଗେ ଭକ୍ତଜନଙ୍କୁ ଆଶୀର୍ବାଦ ଦେବା ପାଇଁ ରଙ୍ଗ ବେରଙ୍ଗ ସଜାଣିରେ ମହାପ୍ରଭୁ ନିଜେ ଉଭା ହୋଇଛନ୍ତି। ତାପରେ ପ୍ରଭୁଙ୍କର ନିଆରା ରଙ୍ଗକୁ ସେବାୟତଙ୍କର ମୁଖର ଅଭୀର ରଙ୍ଗର ସେ ନିଆରା ଦୃଶ୍ୟ ଥରେ ଦେଖିଦେଲେ ମନରେ ଭଗବାନଙ୍କ ବିନା ଆଉ କିଛି ଚିନ୍ତା ଆସେନି।